ବାସ୍ ଏତିକି କଥା, ଏତିକି କଥା ପରେ ତୋ ମାଆ ତ ବସିକି କହିଲେ କି ତୁ ଯା, ପୁରା ରୋକଠୋକ ମୋହର ମାରିଗଲା, ମୁଁ ଯିବିନି। ଆହା ଫୋନ କ'ଣ କହିଲା? ମୋର ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5:35, ଆମର ଘରଦ୍ୱାର ଓଳା ହେଇନି ଆଜି, ଦ୍ୱିପହର ସାରା ନା ଭଲସେ ଶୋଇପାରିନି। ଯେଉଁ ଆପଣମାନଙ୍କ ପାଇଁ ଯେଉଁ କବିତା ଅପଲୋଡ଼୍ କରିଥିଲି, ତ ଫୋନ୍ ଉପରେ ଫୋନ୍ ଥିଲା ଆଉଛି ଆଉ କଥା ହେଉଛି, ଦିଦି କେତେ ହାର୍ଟ ଟଚିଂ ହେଇଛି। ତ ବହୁତ ଜଣଙ୍କର ବହୁତ ମାନେ ଏମିତି କିଛି ଅଲଗା ଜିନିଷ ଅପଲୋଡ଼୍ କଲେ ମୋତେ ବହୁତ ସାରା ଫୋନ୍ ଆସେ ସମସ୍ତଙ୍କର, କିନ୍ତୁ ସରି ମୁଁ ସମସ୍ତଙ୍କୁ ଟିକେ ଟାଇମ୍ ଦେଇପାରୁନି, କଥା ହେଇପାରୁନି। ଗୋଟେ ଫୋନ୍ ସେଥିରେ ମୋତେ କଥା ହେବାର ଅଛି, ଭିଡ଼ିଓ ବନେଇବାର ଅଛି, ସବୁ ଜିନିଷ କଲାବେଳକୁ ହେଇପାରୁନି। ତ ସମସ୍ତଙ୍କ ଟିକେ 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 କଥା ହେଇଯାଏ, ଆଉ ସ୍ପେଶାଲି ନାନୀ, ନାନୀ ବି କଲ୍ କରିଥିଲେ। ନାନୀ ତ କହିଲେ ଲିଜା ମୋତେ ଆଜି କନ୍ଦେଇ ହେବ ନା କ'ଣ, ମୁଁ ଭାବିଲି ମନୋବଳ ଦୃଢ଼ କରିବି, ମୁଁ ତମଠୁ ବୟସରେ ବଡ଼, ମନୋବଳ ଦୃଢ଼ କରିବି ଟିକେ ତମ ସହିତ କଥା ହେଇକି ଆଜି ମୋ ମନଟା ଦୁଃଖ। କିନ୍ତୁ ତମେ ନା ଏମିତି ଭିଡ଼ିଓଟା ଅପଲୋଡ଼୍ କରିଛ ଯେ ମୁଁ କାନ୍ଦି ପକେଇଲି, ୱା ୱାନ୍ର ଭୁଲ କେତେ କ'ଣ କମେଣ୍ଟ ଦେଇକି ଗଲେ। ତ ଚାଲନ୍ତୁ ମୁଁ ଆଜି ସ୍ପେଶାଲି କମେଣ୍ଟ ବକ୍ସ ଉପରେ ବେଶୀ ଟିକେ ଧ୍ୟାନ ଦେଇଛି, ଆଜି ଭିଡ଼ିଓର କମେଣ୍ଟ ବକ୍ସ ଉପରେ ଟିକେ ବେଶୀ ଧ୍ୟାନ ଦେଇଛି, ଏଇଥିପାଇଁ ଦେଇଛି କି ମୁଁ କହିଲି ଦେଖିବା ସମସ୍ତଙ୍କ ରିଆକ୍ସନ୍ କରାଇଛି, ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଉ ତ ଚାଲନ୍ତୁ ଆଉ କିଛି କଥା ହେବା, କଥା ଆଉ କିଛି ହେବା, ମୁଁ ବାକି ଘରଟା ଟିକେ ଓଳେଇ ଦିଏ, ଓଳେଇ ଦେଇ ସାରିଲେ କଥା ଦିଏ। ଆଜି ଭଲସେ ଦ୍ୱିପହର ଶୋଇନି ନା, ଖାଲି କେମିତି କେମିତି ଲାଗୁଛି ଦେଖିପାରୁଛନ୍ତି, ଦ୍ୱିପହର ନ ଶୋଇ ମୁଁ ପୁରା ଶୁଖି ଯାଇଛି। ଚଳନ୍ତୁ ଘରଦ୍ୱାର ଓଳେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚଳନ୍ତୁ ଏବେ ଇଭିନିଂ ହେଇଯାଇଛି, ମୁଁ ସେପଟେ ଚାଉମିନ୍ ବସେଇଛି, ଆଉ ଏଇଟା ହେଲା ବାବୁର ଚାଟ୍ ଯେଉଁଟାକି ଆମ ଗାଁ ଛକରେ ବିକ୍ରି ହେଉଛି, ବାବୁ ଆଣିଛି, ବାବୁ ତ ଖାଇପାରିବନି ଏତେ, ତ ଖୁଡ଼ି ତାର ଖାଇବ, ଖୁଡ଼ିକି ଦେବ ଆଉ ଗୋଟେ ସ୍ପୁନ୍ ନେବ। ତ ରଶ୍ମିତାକୁ ରଶ୍ମିତାର ମୁଁ ରଖିଲି ଆଜି କଥାବାର୍ତ୍ତା ନାହିଁ, ତ କଥାବାର୍ତ୍ତା ନାହିଁ ମତଲବ ଆଜି ମୋର ମୁଡ୍ ନାହିଁ ତାକୁ ବିଲକୁଲ କଥା କହିବା ପାଇଁ, କାହିଁକି ନା ବେଳେବେଳେ ମାନେ ଯେଉଁ କୁହନ୍ତି ନା ସବୁକିଛି ଛାଡ଼ନ୍ତୁ, ସେ ବିଷୟରେ କିଛି କହିବିନି, କଷ୍ଟ ତ ମନ ଭିତରେ ଅଛି, ତ ସେଥିପାଇଁ ଇଚ୍ଛା ହେଇନି ତା ସହିତ କଥା ହେବା ପାଇଁ। ଆପଣ ବଡ଼ ହେବେ ଆଜ୍ଞା କହିବେନି, ଆଉ କ'ଣ ହଁ କହୁଛନ୍ତି ଯେ ଫାଷ୍ଟ ଟାଇମ୍ ଆପଣ ସହିତ କଥା ହେଉଛି, ଏମିତି କ'ଣ ତୁ କହିହବ ହଁ ସେଥିରେ କ'ଣ ଅଛି, ସେଥିରେ କ'ଣ ଅଛି, ଆଜି ବହୁତ ଫୋନ ମତେ ଆସିଲାଣି ଦିନ ସାରା, ବହୁତ ଫୋନ ଆଜି ଆସିଛି, ଆଜି କ'ଣ ସମସ୍ତଙ୍କର ବୋଧେ ମୋ କଥା ମନେ ପଡୁଛି, ସେଥିପାଇଁ କରିଛନ୍ତି। ହଁ କଥା ହଉଛନ୍ତି, ଆପଣଙ୍କୁ ବିଶ୍ୱାସ କରିପାରୁନାହାନ୍ତି ନା କ'ଣ, ନାଇଁ ସତରେ ମାନେ ବହୁତ ଦିନର ମାନେ ଅପେକ୍ଷାର ଅର୍ଥ ବରାଦି ନାଇଁ କଥା ହଉଛନ୍ତି, ଏତେ ମାନେ ମୁଁ ଖୋଜିଛି ମୋ ମନ ଭିତରୁ। ଆଜ୍ଞା ହ୍ୟାଲୋ, କାନ୍ଦୁଛନ୍ତି କି? କାନ୍ଦନ୍ତୁନି ପ୍ଲିଜ, ସମସ୍ତେ ଏମିତି ଖାଲି କାନ୍ଦୁଛ, ଯୋଉମାନେ ବି ଫୋନ କରୁଛ ଖାଲି କାନ୍ଦୁଛ ସମସ୍ତେ। ହ୍ୟାଲୋ ପ୍ଲିଜ ଆପଣ ମୋର କାନ୍ଦନ୍ତୁନି, ଫାଷ୍ଟ କାନ୍ଦ ବନ୍ଦ କରନ୍ତୁ, ଆମେ କଥା ହେବା। କାନ୍ଦୁଛନ୍ତି କାହିଁକି ଯେ, ହଁ ଖୁସିର ଲୁହ, ସମସ୍ତେ ଯୋଉମାନେ ବି ଫୋନ କରନ୍ତି, ଆଜି ବି ବହୁତ ଜଣ ଫୋନ କରିଥିଲେ, ବହୁତ କାନ୍ଦିଛନ୍ତି ସମସ୍ତେ, କାହିଁକି ଜାଣି ତାଙ୍କର କ'ଣ ପାଇଁ କାନ୍ଦ ଲାଗେ ମୁଁ ଜାଣିପାରେନି, କାନ୍ଦୁଛନ୍ତି କାନ୍ଦୁଛନ୍ତି, ମତେ କ'ଣ ନିଜର, ଆମେ ତମେ ଆମର ନିଜର, ଆଜି ବି ଆଉ ଜଣେ ବି ସେୟା କହୁଥିଲେ, ତମେ ସବୁ ସାଙ୍ଗ ହେଇଛ ଆଉ ତମ ନମ୍ବର ମାଗୁଥିଲି କିନ୍ତୁ
मो नंबर मु काहा को दो हेले भी चलिबो आज्ञा मो नंबर मु काहा को दउनी हां हां जानि छ त प्रॉब्लम कोन हेतिला आ सेत पै मो नंबर दउनी काहा को आ मा भलो छन हां हां समस्त भलो छ हम आ आपन भलो छन ना ଭଲ ପାଉଛନ୍ତି ତ ସେଥିପାଇଁ କଷ୍ଟ ହଉଛି ଅଛି ଗୋଟେ ସେ ସୋନାଲି ବୋଲି କି ଗୋଟେ କିଛି ବି କହିବା ଆବଶ୍ୟକ ନାହିଁ ସିଏ ତାଙ୍କର ଦେଖନ୍ତୁ ଯୋଉମାନେ ଭଲ କମେଣ୍ଟ ଦଉଛନ୍ତି ସିଏ ତାଙ୍କ ରାସ୍ତାରେ ଆଉ ଏମାନେ ଯୋଉ ଖରାପ କମେଣ୍ଟ ଦେଉଛନ୍ତି ୟାଙ୍କର ଗୋଟେ ଦଳ ତେଣୁ ତାଙ୍କ ଦଳରେ ତାଙ୍କୁ ରହିବାକୁ ଦିଅ ଘୁଷୁରୀଙ୍କୁ ଘୁଷୁରୀ ଦଳରେ ରହିବାକୁ ଦିଅ ମୋର ଯୋଉମାନେ ହେଟର ଅଛନ୍ତି ବା ମୋ ନାଁ ଯିଏ କଣ୍ଟ୍ରୋଭର୍ସି କିଏ ଆରମ୍ଭ କରିଥିଲେ ସେମାନଙ୍କ ଥ୍ରୁରୁ ସେମାନେ କିଏ ହେଇଥିବ ତେଣୁ ନିହାତି ଭଲ ଲୋକ ଖରାପ ଲୋକ ତ ମିଶିକି ରହିବେ ସେଥିରେ ମୁଁ ବିଲକୁଲ ମାନେ ଟେନସନ କିଛି ସେ କହୁଛି ଯିଏ ତ ମୁଁ କହୁଛି କହୁଥାଉ କିଛି ଶୁଣିବାର ନାହିଁ ତା କଥା ମୁଁ ତ ବିଲକୁଲ ଶୁଣେନି ମତେ ସେ ଚାଲିଛି ତମମାନେ ଏମିତି ଭଲ ପାଇବା ଦଉଥାଉ ଆଉ ଏମିତି ବଧେ ଅଧେ ମୁଁ ଟିକେ କେତେବେଳେ ସମୟ ମିଳିଲେ କଥା ହଉଥିବା ଆଉ କଣ ଅଛି ଜୀବନରେ କିଛି ନାହିଁ ଆସିବ ସୁବିଧା କରିକି କେତେବେଳେ ଆସିବ ଟିକେ ବୁଲିବାଲିକି ଯିବ କିଛି ପ୍ରୋବ୍ଲେମ ନାହିଁ ଆଉ ଆପଣଙ୍କ ଘରେ ସମସ୍ତେ ଭାଇନା ଛୁଆ ମାନେ ମତେ ଏଇ ଫୋନଟା ଦେଲେ ମୁଁ କହିଲି କିଏ ନା ନଉନୁ ମୁଁ ତ ଜାଣିନି ନା ଚଲନ୍ତୁ ଏବେ ରାତି ଆସିକି ହେଇଗଲା 11:45 ହେଇଗଲାଣି ଆଉ ଆମେ କେହି ଖାଇନଥିଲୁ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ କାହିଁକିନା କରେଣ୍ଟ ଆଜି ଜମା ଏଇ ସନ୍ଧ୍ୟା ମାନେ ଜଷ୍ଟ ଖାଇବା ପାଇଁ ଗଲାବେଳକୁ କରେଣ୍ଟ କଟିଗଲା ତ କରେଣ୍ଟ କଟିଲା ତ ଆଉ ଜାଣିଥିବ ଅନ୍ଧାରିଆ ଖାଇବାକୁ ଭଲ ଲାଗିବନି ତ ସେଥିପାଇଁ ଆଉ ଅନ୍ଧାରେ ଖାଇପାରିଲୁନି ତାପରେ ସନ୍ଧ୍ୟାବେଳେ ସାରା ମୁଁ ବସିକି ଆଉ ଯେହେତୁ ଟିକେ ସମୟ ବି ଟିକେ ମିଳିଯାଉଛି ସନ୍ଧ୍ୟାବେଳେ ଯାକ ତ ମୁଁ ମୋର ଯାହା କବିତା ଫବିତା ଟିକେ ଆଉ ବି ଲେଖିଛି ଯେଉଁଟାକି ଆପଣମାନଙ୍କ ଆଗରେ ସେୟାର କରିବି ଆଉ କେବେ ସେ ଭିଡ଼ିଓ ଏଡ଼ିଟ୍ କଲା ପରେ ସେୟାର କରିବି ତ ଆଜି ଆପଣମାନଙ୍କୁ କହିଥିଲି କି ହଁ ରଶ୍ମିତାର ମୋର ଆଜି ପୁରା ଗୋଟେ ଦିନ ହେଇଗଲାଣି ଜମା ବି କଥାବାର୍ତ୍ତା ନାହୁଁ ପୁରା କେତେଟାରୁ ଦେଖିଥିବେ ଯେତେବେଳେ କହିଲି କି ରଶ୍ମିତା ତୁ ଭ୍ୟାକ୍ସିନ୍ ଦେବାକୁ ଯିବୁ ନା ଯେତେବେଳେ ନାଇଁ ମୋ ଅଣ୍ଟା କ'ଣ ହେଉଛି ତ ସେତିକି ବେଳେ ତାଙ୍କର ଜମା ବି କଥାବାର୍ତ୍ତା ନାହିଁ ତ ଆପଣମାନେ ନିହାତି ଜାଣିବା ପାଇଁ ଚାହୁଁଥିବେ କି କ'ଣ ପାଇଁ କଥାବାର୍ତ୍ତା ନାହିଁ ବୋଲି ତ ଚାଲନ୍ତୁ ଆପଣମାନଙ୍କୁ କହୁଛି ଆକ୍ଚୁଆଲି ମୁଁ ଜାଣିନି ଏଇଟା ମୁଁ କ'ଣ ଠିକ୍ କରିଛି କି ଭୁଲ କରିଛି କିନ୍ତୁ ବୋଧେ ତାକୁ ଲାଗିଲା କି ମୁଁ ଭୁଲ କରିଛି ତ ସେଥିପାଇଁ ସେ ମୋତେ କିଛି ଏମିତି କଷ୍ଟ ଦେଲା ଭଳି ପଦେ କହିଲା ଯେଉଁଟାକି ମୋତେ ବହୁତ ବାଧିଲା ଆଉ ସେଥିପାଇଁ ଆଉ କ'ଣ ତା ସହିତ ମୁଁ ଝଗଡ଼ା କରିବି ନା ତ ଝଗଡ଼ା ତ କରିବା ସେମିତି ମୋ ନେଚର ନୁହଁ ବାକି ରହିଲା ତ ମୁଁ ଆଡ଼ୁ ସେଥିପାଇଁ ନିରବ ହେଇଯାଏ ତ ଚାଲନ୍ତୁ ତୁମେ ଶୋଇବ ଛାଡ଼ି ଦେଇଛି ପାଣି ଗଲା ତ ଚାଲନ୍ତୁ ଆକ୍ଚୁଆଲି ସକାଳୁ ଆପଣମାନେ ଦେଖିଥିବେ ମୁଁ ରଶ୍ମିତାକୁ କହିଲି କି ରଶ୍ମିତା ଆମେ ଯିବା ଭ୍ୟାକ୍ସିନ୍ ଦେବାକୁ କହିଲା ନାଇଁ ନାନୀ ମୁଁ ଅଣ୍ଟା କାଟୁଛି ମୁଁ ଯିବିନି ମୁଁ କବା ହେଇଗଲି ଗୋଟେ କାଲି ତ କହୁଥିଲା କାଲି କହୁଥିଲା କ'ଣ ଏଇଟା ନେସେସରୀ ଭ୍ୟାକ୍ସିନ୍ ଦେବାଟା ଆମ ପାଇଁ ନେସେସରୀ ତ ମୁଁ କହିଲି ହଉ ସକାଳୁ ସକାଳୁ ତ ଗୋଟେ ଜଲ୍ଦି ନେଇକି ପଳେଇବି ଥଣ୍ଡା ଟାଇମ୍ ଥିବ ତ ଆମେ ଯେଉଁଠି ଲାଇନ୍ କରିକି ଠିଆ ହେଉଛୁ ସେଠି ବହୁତ ଗରମ ହେଉଛି ମୁଁ କହିଲି ଏତେ ସମୟ କ'ଣ ଠିଆ ହେବ ଆମେ ଚାଲିଛି ସକାଳୁ ଜଲ୍ଦି ଦେଇକି ପଳେଇ ଆସିବୁ ଭାଇନା ଆମେ କହିଲେ ତୁ ନେଇଯିବୁ ସ୍କୁଟିରେ ବୋଉ ପିଲାଙ୍କୁ ଦେଇଦେଇକି ପଳେଇ ଆସିବୁ ତ କାର୍ରେ ଯାଇଥାନ୍ତା କିନ୍ତୁ କାର୍ରେ ଗଲେ ସେ ବାନ୍ତି କରୁଛି ବୋଲି ମୁଁ କହିଲି ଠିକ୍ ଅଛି ମୁଁ ସ୍କୁଟିରେ ପଳେଇବୁ ତା'ପରେ ବି ଆମର କିଣାକିଣି କିଛି କରିବାର ଅଛି କରିକି ଆସିବୁ ତ ତା'ର କ'ଣ ସେ ମାଇଣ୍ଡରେ ଭାବିଥିବ ମୁଁ କହିପାରିବିନି ତ ମୋତେ ମୁଁ ଯେତେବେଳେ କହିଲି କି ହଁ ଆମେ ଯିବା କହିଲା ନା ମୁଁ ଅଣ୍ଟ କାଟୁଛି ତା'ପରେ 15 ମିନିଟ୍ ଖଣ୍ଡେ ଯାଇଛି ନା ମୁଁ ଆଉ କାଇଁ ବାଧ୍ୟ କରିବି ହଉ ସେ ଯଦି ମୁଁ କିନ୍ତୁ ଭ୍ୟାକ୍ସିନ୍ ଦେବୁ ନା ନାଇଁ ମୁଁ ଭ୍ୟାକ୍ସିନ୍ ଦେବିନି ମୁଁ କହିଲି ହଁ ଯଦି ସେ ଦେବାକୁ ଚାହୁଁନି ମୁଁ କାଇଁ ବାଧ୍ୟ କରିବି ତା'ପରେ 15 ମିନିଟ୍ ଖଣ୍ଡେ ଯାଇଛି ନା ମୋତେ ଆସି କହୁଛି ନାନୀ ମୁଁ ଗାଁକୁ ଯିବି ମୁଁ କହିଲି ଏବେ ବା କହୁଥିଲୁ ଅଣ୍ଟା କାଟୁଛି ତୋ ଭ୍ୟାକ୍ସିନ୍ ଦେବାକୁ ଯିବାକୁ ତୋର ଅଣ୍ଟା କାଟୁଛି ଗାଁକୁ ଗାଁ କେମିତି ଯିବୁ ତା ଛଡ଼ା ତୋର ଭ୍ୟାକ୍ସିନ୍ ଦେବାଟା ଆଗ ଜରୁରୀ ନା ଗାଁକୁ ଯିବାଟା ଆଗ ଜରୁରୀ ତ ମୁଁ କହିଲି ଆଉ ଯିବୁ ଯଦି ଯିବୁ ମୋତେ କାଇଁ ପଚାରୁଛୁ ଯେଉଁ କାମଟା ଆମର ନେସେସରୀ ଯଦି ସେଇଟା ନ କରିକି ତୁ ଗାଁକୁ ଯିବା ପାଇଁ ବାହାରୁଛୁ ବୋଲେ ଠିକ୍ ଅଛି ମୁଁ ଆଉ କିଛି କହିପାରିବିନି ତା'ପରେ ମାଆ ବି ଆସିକି ତାକୁ କହିଲେ କି ହଁ ଯା ଭ୍ୟାକ୍ସିନ୍ ଦେବୁ ଗାଁରେ ସେଠି ସବୁବେଳେ ସେ ଯେବେ ବି ଗାଁକୁ ଯିବା କଥା କୁହେ
ମୁଁ କେବେ ବି ତାକୁ ନାହିଁ କରେନି, ଓଲଟି ମୁଁ ତାକୁ ସବୁବେଳେ ସପୋର୍ଟ କରେ କି ହଁ ହଉ ଯା, ମାଆଙ୍କୁ କନଭିନ୍ସ କରିକି ତାକୁ ସବୁବେଳେ ମୁଁ ଛାଡ଼େ। କିନ୍ତୁ ଏଥରକୁ ମନା କରିବାର କାରଣ ଏଇଥିପାଇଁ, ଯେହେତୁ ଏବେ 3 ମନ୍ଥ କ'ଣ ବନ୍ଦ କଲ, 3 ମନ୍ଥ ଚାଲିଛି, ତ ଏଇ ଟାଇମ୍ଟା ଆପଣମାନେ ଜାଣିଛନ୍ତି ଟିକେ ଜଗି ରଖିକି ଆମକୁ ଚଳେଇବା ପାଇଁ ପଡ଼େ। ତା ଛଡ଼ା ଏଠୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗା କାଳେ ଡରିଯିବ, କିଛି ହେଇଯିବ, ତ ସେଇଥିପାଇଁ ମୁଁ କହିଲି ଏଇଟା ଏବେ ନେସେସରି ନୁହଁ, ଗାଁକୁ ଯିବା କଥା ଅଛି, ଆଗକୁ ତ ରାକ୍ଷି ଅଛି, ତୁ ଗାଁକୁ ଯିବୁ ନା, ତ ଆଜି ଗାଁକୁ କାହିଁକି ଯିବୁ। ତ ବାସ୍ ଏତିକି କଥା, ଏତିକି କଥା ପରେ ତ ମା' ତ ବସିକି କହିଲେ କି ତୁ ଯା, ପୁରା ରୋକଠୋକ ମୋର ମନେଗଲା, ମୁଁ ଯିବିନି, ମୁଁ ଭ୍ୟାକ୍ସିନ୍ ଦେବିନି କି ମୁଁ ଗାଁକୁ ଯିବିନି। ମୁଁ ଜାଣିପାରିଲି କି ସେ ମୁଁ ଗାଁକୁ ଯିବା କଥା ମନା କଲି ବୋଲି, ସିଏ ଏମିତି କିଛି ଗୋଟେ ବିହେଭ୍ କଲା ଯେଉଁଟା ମୋତେ ଭଲ ଲାଗିଲାନି, ଭଲ ଲାଗିଲାନି। ତା'ପରେ ମୁଁ ମୋର ସେବେଠାରୁ ସେତିକି ବେଳେ ନିରବ, ମୁଁ ତ କିଛି ବି କଥାବାର୍ତ୍ତା କରିନି ଏପର୍ଯ୍ୟନ୍ତ ହେଲାଣି, ମିଛ କାହିଁ ଆପଣମାନଙ୍କୁ କହିବି, କରିନି, କାହିଁକିନା ମୋତେ ଭଲ ଲାଗିଲାନି, କଷ୍ଟ ହେଲା, କାହିଁକିନା ମୁଁ ଭାବୁଥିଲି ହଁ ବୁଝିପାରିବେ, ତ ସବୁ ମୁହୂର୍ତ୍ତରେ ବି ସମସ୍ତେ ବୁଝିପାରିବେ ବୋଲି ସେମିତି ଗୋଟେ କିଛି ମାନେ ନଥାଏ, ଆଉ ଏଇଟା ବି ନୁହେଁ ଯେ କି ତା ମୋର କଥାବାର୍ତ୍ତା ହେବୁନି, କିନ୍ତୁ କଷ୍ଟ ହେଲା। ମୁଁ କିନ୍ତୁ ଏମିତି ଗୋଟେ ପିଲା କାହା ପରେ ରାଗିଲେ 5 ପଦ କଥା ତାକୁ ରାଗିକି କହିଦେଲେ ମୋ ଆତ୍ମା ଶାନ୍ତି ହେଇଯିବ, କିନ୍ତୁ ଏବେ ତ ମୁଁ ମୋର ରୋଲ୍ ପୁରା ଚେଞ୍ଜ କରିଦେଇଛି। ଯଦି କାହା ଉପରେ କିଛି ବି ରାଗ ଆସୁଛି କି କାହା କିଏ ମୋତେ ଅପସେଟ୍ କଲେ ତ ମୁଁ ନିରବ ହେଇଯାଉଛି, ମୁଁ ପୁରା ଚେଞ୍ଜ କରିଦେଇଛି, କାହିଁକିନା କହିଦେଲା ପରେ ମୁଁ ହାଲକା ହେଇଯାଏ, କିନ୍ତୁ ଏବେ ଯେହେତୁ କହିପାରୁନି ତ ମୋର ସେଇ ଅପସେଟ୍ ନେଚର୍ଟା ଟିକେ ଶାନ୍ତ ପଡ଼ିଲା ବେଳକୁ ବହୁତ ଲେଟ୍ ହେଉଛି, ତେଣୁ ଆଜି ତ ଗୋଟେ ଦିନ ତା'ର ମୋର କଥାବାର୍ତ୍ତା ନାହିଁ। ବାକି ମୁଁ ସନ୍ଧ୍ୟାବେଳେ ଚାଉମିନି ମାମୁନି ବନେଇକି ତାକୁ ଡାକିଥିଲି ଖାଇବା ପାଇଁ, ମୁଁ କହିଲି ଆସ ଖାଇବୁ, ଶୁଣନ୍ତୁ ଯେତେ ଯାହା ହେଲେ ବି ସେ ସାନ, ମୁଁ ବଡ଼, ନିହାତି ମୋତେ ଟିକେ ମାନେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ମୋର ଇଗୋଟାକୁ ଟିକେ ଡାଉନ୍ କରିବା ପାଇଁ ପଡ଼ିବ, ତଥାପି ମୁଁ ଡାକିଲି। ସେ ବାବୁରୁ ତା'ର ଚାଟ୍ ଖାଇଦେଇଥିଲେ ବୋଲି ସେ ଆଉ ଖାଇଲାନି, ତ ଏପର୍ଯ୍ୟନ୍ତ ବି ହେଲା ତା'ର ମୋର କିଛି କଥାବାର୍ତ୍ତା ହେଇନି, ଜାଣିଲ ତ ଚାଲୁ କେତେ ଦିନ ତା'ର ମୋର କଥାବାର୍ତ୍ତା ନ ହେଉଛି ସେଇଟା ବି ଆପଣମାନେ ଭିଡ଼ିଓ ଜରିଆରେ ଦେଖିବେ। ତ ସବୁବେଳେ ଆପଣମାନଙ୍କୁ କହିଛି ମୁଁ ରିଅଲ୍ ଜିନିଷଟା ଦେଖାଏ, ଆଉ ହଁ ବହୁତ ଜଣ କହିଥିଲେ ଏମିତି ଆମ 2 ଜଣ ଭିତରେ ଝଗଡ଼ା ହେଉନି, ନା ଆଜ୍ଞା ଆମ ଭିତରେ କେବେ ଝଗଡ଼ା ହୁଏନି, ଝଗଡ଼ା କରିବା କିଛି ଆବଶ୍ୟକ ନାହିଁ, ତ ଏମିତି କିଛି କରିକି ଗଢ଼ିଥିବା ଦରକାର କି ଯେମିତି ତା'ର ପଦେ କଥା ମୋତେ ବହୁତ କାଟିଲା, କାହିଁକିନା ଆମ ଭିତରେ କେବେ ଝଗଡ଼ା ହୁଏନି, ଆମ ଭିତରେ କେବେ ମାରପିଟ୍ ନାହିଁ, ଆମ ଭିତରେ ସେମିତି ଗୋଟେ କିଛି ମନ ଭିତରେ ନଥାଏ। ତ ମୁଁ ଭାବିଲି କି ହଁ ସେ ମୋତେ ବୁଝିପାରିଲାନି, ତ କାହିଁ ତାକୁ ଆଉ ବୁଝେଇବି, ମୁଁ ନିରବ ହେଇଯିବି, ତ ଟାଇମ୍ ଆସିଲେ ସେ ଆପେ ବୁଝିଯିବ, ସେଥିପାଇଁକା ଏବେ ବି ମୋ ମନରେ ଟିକେ ତା ପାଇଁ ସେ ଅପସେଟ୍ଟା ଅଛି, ମୋ ଅପସେଟ୍ ଅଛି, ତ ସେଥିପାଇଁ ମୁଁ ତାକୁ କଥା କହୁନି, ସେ ବି ମୋତେ କିଛି କହିନି। ବାସ୍ ତା ଭିଡ଼ିଓ ଏଡ଼ିଟ୍ ଯେତେବେଳେ ଟାଇମ୍ ହେଲା ସେତେବେଳେ ଆସି ଖାଲି କହିଲା କି ନାନୀ ମୁଁ ଭିଡ଼ିଓ ଏଡ଼ିଟ୍ କରିଦେବ ବାସ୍ ସେତିକି, ତ ଦେଖାଯାଉ କେତେ ଦିନ ଆମେ 2 ଜଣ କଥା ନ ହେଉଛୁ, ସେଇଟା ବି ଆପଣମାନେ ଭିଡ଼ିଓ ଜରିଆରେ ନିହାତି ଦେଖିବେ। ବାକି ଏଇଟା ହେଲା ଲାଇଫ୍ର ରିଅଲ୍ ଫ୍ୟାକ୍ଟ, ତ ଚାଲନ୍ତୁ ଏବେ ବହୁତ ବହୁତ କଥା ହେଇଗଲେଣି ଆଉ ବହୁତ ଟାୟାର୍ଡ଼ ବି ହେଇଗଲେଣି, ତ ଚାଲନ୍ତୁ ଏବେ ଶୋଇପଡ଼ିବ, ପୁଣି ଆପଣମାନେ ଗୋଟେ ସୁନ୍ଦର ବ୍ଲଗ୍ ଦେଖାହେବି ପୁଣି ରିଅଲ୍ ଫ୍ୟାକ୍ଟକୁ ନେଇକି, ତ ଦେଖାଯାଉ ଦିନ ଗୁଡ଼ା କେମିତି କେମିତି କ'ଣ କଟିଯାଉଛି ଜଣାନାହିଁ। ବାକି ହଁ ଯେଉଁମାନେ ମୋର କବିତାରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଥ୍ୟାଙ୍କ ୟୁ ସୋ ମଚ୍ ସେମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତ ଚାଲନ୍ତୁ ଆପଣମାନେ ଶୋଇପଡ଼ନ୍ତୁ, ପୁଣି ଆପଣମାନେ ସୁନ୍ଦର ବ୍ଲଗ୍ ଦେଖାହେବି, ଗୁଡ଼୍ ନାଇଟ୍ ଲଭ୍ ୟୁ ଅଲ୍, ଟେକ୍ କେୟାର୍, ବାଏ।